ବଗାଡ଼ ନିକଟ ଗ୍ରାମରେ ଦୁଇଟି ବଙ୍ଗଳା ଥିଲା। ସେହି ଦୁଇଟି ବଙ୍ଗଳା ମଧ୍ୟରୁ ଗୋଟିଏ ବଙ୍ଗଳାରେ ଭୂତମାନେ ରହୁଥିଲେ। ଭୂତମାନେ କେଉଁ ବଙ୍ଗଳାରେ ବାସ କରୁଥିଲେ ତାହା କେହି ଜାଣିନଥିଲେ। ତେଣୁ ସେହି ଦୁଇଟି ବଙ୍ଗଳା ନିକଟକୁ କେହି ଯାଉନଥିଲେ। ବଙ୍ଗଳାର ମାଲିକ ମଧ୍ୟ କେଉଁ ବଙ୍ଗଳାରେ ଭୂତମାନେ ବାସ କରୁଛନ୍ତି ବୋଲି ଜାଣିନପାରନ୍ତି। ତାପରେ ବଙ୍ଗଳାର ମାଲିକକୁ ଏକ ଆଇଡିଆ ପାଇଲା। ବଙ୍ଗଳାର ମାଲିକ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କଲେ। ଆଉ କହିଲେ ଯେ ଯିଏ ଏହି ଦୁଇଟି ବଙ୍ଗଳା ମଧ୍ୟରୁ ଏକ ବଙ୍ଗଳାରେ ଶୋଇବାକୁ ପ୍ରସ୍ତୁତି ହେବ ତାଙ୍କୁ ଟଙ୍କା ଦିଆଯିବ। ଏହାପରେ ଏହି ଖବର ଦୁଇ ସାଙ୍ଗ ଜାଣିବାକୁ ପାଇଲେ। ରାହୁଲ ଏବଂ କରଣ ଏହାକୁ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଲେ। ଉଭୟ ରାତିରେ ଦୁଇଜଣ ସାଙ୍ଗ ବଙ୍ଗଳା ପାଖକୁ ପହଞ୍ଚିଲେ। ସେହି ଦୁଇଜଣ ସାଙ୍ଗ ବଙ୍ଗଳାକୁ ଭଲ ଭାବରେ ଦେଖିବାକୁ ଲାଗିଲେ। ଖୁବ୍ ଶୀଘ୍ର ସେହି ଦୁଇଜଣ ସାଙ୍ଗ ଜାଣିବାକୁ ପାଇଲେ ଯେ କେଉଁ ବଙ୍ଗଳାରେ ଭୂତମାନେ ରହୁଛନ୍ତି। ଭୂତମାନେ କେଉଁ ବଙ୍ଗଳାରେ ରହୁଛନ୍ତି ଆପଣମାନେ କହିପାରିବେ କି? ବଙ୍ଗଳା ବାହାରରେ ପାଦ ଚିହ୍ନକୁ ଦେଖ। 2 ନମ୍ବର ବଙ୍ଗଳା ବାହାରରେ ପାଦ ଚିହ୍ନ ଓଲଟା ଅଛି। ତେଣୁ ଏହି ବଙ୍ଗଳାରେ ଭୂତମାନେ ରହୁଛନ୍ତି। ଆପଣମାନେ ଜାଣିଥିଲେ କି ନାହିଁ କମେଣ୍ଟରେ କୁହନ୍ତୁ।